ମୁଁ ଥିଲି 1988 ମସିହାରେ ଆନ୍ଧ୍ରପ୍ରଦେଶର ମେଡକ୍ ଜିଲ୍ଲାରେ କଲେକ୍ଟର। ସେ ସମୟରେ ମୁଁ ବଡ଼ ବଡ଼ିଆ ଲୋକଙ୍କ ପାଖରେ ବୁନ୍ଦା ଜଳସେଚନରେ ଫଳ ଚାଷ କରିବା ଦେଖିଛି ଏବଂ ତାଙ୍କ ରୋଜଗାର କେମିତି ବଢ଼ିଥିଲା ମୁଁ ଜାଣିଛି। କିନ୍ତୁ ସରକାର ଏ ଯୋଜନା ସେତେବେଳେ ଗ୍ରହଣ କରିନଥିଲେ, ଏଥିପାଇଁ ସବସିଡି ନଥିଲା। ତଥାପି ମୁଁ ଚେଷ୍ଟା କଲି, ମୁଁ କହିଲି ଆମେ ଆମ ଲୋକମାନଙ୍କୁ କହିବା ଯେ ସେମାନେ ଏଇ ବୁନ୍ଦା ଜଳସେଚନରେ ଫଳ ଚାଷ କରନ୍ତୁ। ଚାରିଆଡ଼େ ବୁଲିଲୁ, ଜିଲ୍ଲା ସାରା 4ଟି ଜାଗା ଠିକ୍ କଲୁ। ସେଠି ଯେତେବେଳେ କଥାବାର୍ତ୍ତା କଲୁ ସେ କହିଲେ ନାଇଁ ଆଜ୍ଞା, ଆମେ ନୂଆ କଥା ଆମକୁ ଆସିବ ନାହିଁ, ଆମର ଚିନାବାଦାମ ଚାଷ ଆମେ କରୁଛୁ, 2000 ଟଙ୍କା ବର୍ଷକୁ ପାଉଛୁ ଏକରକୁ, ସିଏ ଯଥେଷ୍ଟ। ମୁଁ କହିଲି ହଉ ଭାଇ, କରିବ ନାହିଁ ତ ଚାଲ ଟିକେ ହାଇଦ୍ରାବାଦକୁ ପିକନିକରେ ଯିବା। 2ଟା ବସ୍ରେ ଏ 4 ଗାଁର ଲୋକଙ୍କୁ, କିଛି ମୁଖ୍ୟ ଲୋକଙ୍କୁ ନେଇକିରି ମୁଁ ହାଇଦ୍ରାବାଦ ଗଲି। ଆନ୍ଧ୍ର କୃଷି ବିଶ୍ୱବିଦ୍ୟାଳୟ ସାମ୍ନାରେ ଜଣେ ମାରୁଆଡ଼ି ବୁନ୍ଦା ଜଳସେଚନରେ ଡାଳିମ୍ବ ଚାଷ କରିଥିଲେ। ବଢ଼ିଆ ଫଳ ହେଇଥିଲା। ଆମ ସାଥୀମାନେ ଯେଉଁମାନେ ଆସିଥିଲେ ଆମ ସାଙ୍ଗରେ 4ଟି ଗାଁରୁ, ଦେଖି ବହୁତ ଖୁସି ହେଲେ। ମୁଁ କହିଲି ଭଲ ଲାଗୁଛି? କହିଲେ ହଁ। ମୁଁ କହିଲି ଭାଇ ମୋତେ କହିଲ, ଯେଉଁ 3 ଫୁଟରେ 3 ଫୁଟ ଯେଉଁ ଗାତଟା ଖୋଳା ହେଇଛି, ଗଛ ଲଗା ହେଇଛି, ତାକୁ ମାରୁଆଡ଼ି କରିଛି ନା ତମରି ଭଳିଆ ଶ୍ରମିକ କରିଛନ୍ତି? ନା ଆମରି ଭଳିଆ ଶ୍ରମିକ। ତାଙ୍କୁ ପଚାରି ଚାଲିଲି ଯେଉଁ କାମ କରିବାକୁ ହବ ଫଳ ଚାଷ କରିବା ପାଇଁ। ସେମାନେ କହିଲେ ହଁ ସବୁ ଆମରି ଭଳିଆ ମୂଲିଆ କରିଛନ୍ତି। ମୁଁ କହିଲି ତାହେଲେ ତମେ କରିପାରିବନି କାହିଁକି? 2ଟା କଥା ତମେ କରିପାରିବନି। ଗୋଟିଏ, ତମେ ଚାରା ବାଛି ପାରିବନି। ଗୋଟେ ହର୍ଟିକଲଚରିଷ୍ଟ ସେ ଚାରା ବାଛିବ। ଆଉ ପୁଞ୍ଜି ନିବେଶ ତମେ କରିପାରିବନି। ମାରୱାଡ଼ି ପୁଞ୍ଜି ନିବେଶ କରୁଛି। ମୁଁ ଯଦି ଚାରା ବାଛିବା ପାଇଁ ତମକୁ ସବୁବେଳେ ଗାଇଡ୍ କରିକି, ତମକୁ ପରାମର୍ଶ ଦେଇକି ଠିକ୍ ରାସ୍ତାରେ ନେବା ପାଇଁ ଜଣେ ଫଳ ଆଉ ଫୁଲ ଚାଷର ବିଶେଷଜ୍ଞଙ୍କୁ ତମକୁ ଦିଏ, ଆଉ ମୁଁ ଯଦି ତମକୁ ଋଣ ଆଉ ଅନ୍ୟ ସବୁ ବ୍ୟବସ୍ଥା କରିଦିଏ, ତମେ କରିବ କି ନାହିଁ? ସେମାନେ ଜୋରେ ହଁ କହିଲେ। ଆପଣ ବିଶ୍ୱାସ କରିବେ ନାହିଁ। ଗାଁରେ ଥିଲାବେଳେ କହୁଥିଲେ କରିବୁ ନାହିଁ, ଏଠି ଦେଖିଲା ପରେ କହିଲେ କରିବୁ। ଆଜ୍ଞା, ମୁଁ ଗୋଟିଏ, ମୋର ମନେ ଅଛି, ଗୋଟିଏ ଗାଁ ତା ନାଁ ମୁଲୁକ। ସେଠି 100 ଏକର ଆମେ ଏଇ ବୁନ୍ଦା ଜଳସେଚନରେ ଡାଳିମ୍ବ ଚାଷ କରିଥିଲୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମକୁ 60 ଲକ୍ଷ ଟଙ୍କା ଲୋନ୍ ଦେଇଥିଲେ। ପୁରା ଜିଲ୍ଲା ପାଇଁ ଆମେ 60 ଲକ୍ଷ ଯୋଗାଡ଼ କରିଥିଲୁ। ସେଇ ଗୋଟିଏ ଗାଁକୁ ମୁଁ କଲେକ୍ଟର ହିସାବରେ 6 ମାସରେ 40 ଥର ଯାଇଛି। ଲୋକମାନେ ତାଙ୍କୁ ଇଆଡ଼େ ସିଆଡ଼େ ଭୁରୁଡ଼େଇ ଦେବେ, ମୁଁ ତାଙ୍କୁ ଗାଳି ଦେବି, ତାପରେ ତାଙ୍କୁ ଆଶ୍ୱାସନା ଦେଇକି ଆସିବି। ମୋର ତାପରେ ବଦଳ ହେଇଗଲା। କିନ୍ତୁ 1.5 ବର୍ଷ ପରେ ଦେଖନ୍ତୁ, ସେମାନେ ଗୋଟେ ଏକରରୁ 20,000 ଟଙ୍କାରୁ ଅଧିକା ରୋଜଗାର କଲେ। କରୁଥିଲେ ଆଗରୁ 2,000। ଇନାଡୁ ଗୋଟେ ବଡ଼ ନ୍ୟୁଜ୍ ପେପର ଆନ୍ଧ୍ରରେ ବଡ଼ ବଡ଼ ଅକ୍ଷରରେ ଲେଖିଲେ, କହିଲେ ଆମ କଲେକ୍ଟର ଜ୍ୟୋତିଷ ଚନ୍ଦ୍ର ମହାନ୍ତି ଯେତେବେଳେ ଆମକୁ ଆସିକି ପ୍ରଥମେ କହିଲେ, ଆମେ ବିଶ୍ୱାସ କରୁନଥିଲୁ। ଆଜି ତାଙ୍କରି ସହଯୋଗରେ, ତାଙ୍କରି ଉପଦେଶରେ ଆମେ ଯାହା କଲୁ, ଆଜି ତାର ଫଳ ଆମେ ପାଉଛୁ। ଏକରରୁ 20,000 ଟଙ୍କାରୁ ଅଧିକା ଆମେ ପାଇଲୁ। ତେଣୁ ଆପଣମାନେ ବିଚାର କରନ୍ତୁ, ଅସମ୍ଭବ କ'ଣ? ଠିକ୍ ଭାବରେ ଗାଇଡ୍ କଲେ, ଠିକ୍ ଭାବରେ ମିଶିକି କାମ କଲେ, ଅସମ୍ଭବକୁ ବି ସମ୍ଭବ କରିହେବ। 20,000 ଟଙ୍କା ରୋଜଗାର ମାସକୁ କିଛି ଗୋଟେ ବଡ଼ କଥା ନୁହେଁ ଓଡ଼ିଆ ପାଇଁ। କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ତି, ନବୀନ ବାବୁ କ'ଣ ଏ କଥା କରିପାରିନଥାନ୍ତେ? ଆରେ ନିଶ୍ଚିତ କରିପାରିଥାନ୍ତା। କେତେ ଅଛନ୍ତି ଅଫିସର ତାଙ୍କ ପାଖରେ, କେତେ ବିଶେଷଜ୍ଞ ଅଛନ୍ତି। କିନ୍ତୁ ନବୀନ ବାବୁ ଆଉ ତାଙ୍କରି ଭଳି ଅନ୍ୟ ଦଳମାନ, ତାଙ୍କର କ'ଣ ଗୋଟିଏ ନା, ଆମେ ଗରିବୀ ହଟେଇବା ନାହିଁ, ଲୋକଙ୍କୁ ଗରିବ ରଖିବା। ଗରିବ ରଖିଥିଲେ ନିର୍ବାଚନ ସମୟରେ ମଦ ମାଂସ ଟଙ୍କା ଦେଇ ଭୋଟଟା କିଣିପାରିବା। ଏଇଟା ସହଜ। କାହିଁକି? ଲୋକଙ୍କୁ ଯଦି ଉପରକୁ ଉଠେଇବାକୁ ହେବ, ତାଙ୍କ ଇନକମ୍ ଯଦି ବଢ଼େଇବାକୁ ହେବ, ବହୁତ ପରିଶ୍ରମ କରିବାକୁ ହେବ। ମୁଁ କହିଲି ନାହିଁ, ଗୋଟେ ଗାଁକୁ କଲେକ୍ଟର ହିସାବରେ 40 ଥର ଗଲି କରିବା ପାଇଁ। ଏଇଭଳିଆ ଆମର ରହିବା କଥା ଡିଟରମିନେସନ ବା ଇଚ୍ଛା ଶକ୍ତି, ପଲିଟିକାଲ ନେତାମାନଙ୍କର, କର୍ମଚାରୀମାନଙ୍କର ଆଉ ଲୋକମାନଙ୍କର। ଏଇଟା ହେଇପାରିବ। ତେଣୁକରି ଏ ଷଡ଼ଯନ୍ତ୍ର କରିଛନ୍ତି। ଆପଣ ଏଥରକ ଏ ଷଡ଼ଯନ୍ତ୍ରକୁ ପୁରାପୁରି ଧୂଳିସାତ କରେଇ ଦିଅନ୍ତୁ।